ଅମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ମହାଲିଙ୍ଗ ଷ୍ଟାଡିୟମରେ ଛାନଭିନ୍ କଲା ପୁଲିସ୍ ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଉଦ୍ୟମ ଗୋବିନ୍ଦକୁ ଅଣାଯାଇ କରାଯାଇପାରେ ସିନ୍ ରିକ୍ରିଏସନ୍ ହାଇକୋର୍ଟ ଗଲା ମମିତା ମେହେର ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି କରି ଜନସ୍ୱାର୍ଥ ମାମଲା ରୁଜୁ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ଡିଜି ଏସ୍ପିଙ୍କ ସମେତ 9 ଜଣ ପକ୍ଷଭୁକ୍ତ ବଦନାମ ହୋଇଯିବା ପରେ କଲେଜ ଛାଡ଼ିଦେବାକୁ ଚାହୁଁଛନ୍ତି ଛାତ୍ରଛାତ୍ରୀ ଟ୍ରାନ୍ସପୋର୍ଟ ସାର୍ଟିଫିକେଟ୍ ନେବାକୁ ମହାଲିଙ୍ଗ କଲେଜରେ ପହଞ୍ଚିଲେ ଅଭିଭାବକ କହିଲେ ଖରାପ ହୋଇଯିବ ପିଲାଙ୍କ ଭବିଷ୍ୟତ ଅଲଗା କଲେଜରେ କରିବେ ଆଡମିସନ୍ ପୋଡ଼ିବା ପୂର୍ବରୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା ମମିତାଙ୍କ ମୃତଦେହ ସାଇଣ୍ଟିଫିକ୍ ଟିମ୍ ଅଧିକାରୀଙ୍କ ସୂଚନା ପୋଡ଼ିବା ସହଜ କରିବାକୁ କରାଯାଇଥିଲା ଏପରି କାଣ୍ଡ ଗୋବିନ୍ଦ ଓ ତାଙ୍କ ସହଯୋଗୀ ମିଶି ମୃତଦେହକୁ କାଟିଥିବା ନେଇ ପୁଲିସର ସନ୍ଦେହ କୁଆଡ଼େ ଗଲା ମମିତା ମେହେରଙ୍କ ମୋବାଇଲ ହତ୍ୟାର ସୁରାଗ ମିଳିଥିଲେ ବି ମୋବାଇଲ ନେଇ ନୀରବ ରହିଛି ପୁଲିସ ଗୋବିନ୍ଦ ସାହୁ ଓ ରାଜନେତାଙ୍କ କଳା କାରନାମାର ଦୃଶ୍ୟ ଥିବା ନେଇ ଅଭିଯୋଗ ଏନ୍ସିବି କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନ୍ଙ୍କ ଘରେ ଏନ୍ସିବିର ଟିମ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ବି ପହଞ୍ଚିଲା ଟିମ୍ ଦିନ 2ଟା ସୁଦ୍ଧା ଏନ୍ସିବିରେ ହାଜର ହେବାକୁ ନିର୍ଦ୍ଦେଶ ସେପଟେ 26 ତାରିଖରେ ହେବ ଆର୍ୟନ୍ଙ୍କ ଜାମିନ ଶୁଣାଣି ଆଉ ଏକ ମାଇଲଖୁଣ୍ଟ ପାର କଲା ଭାରତ 100 କୋଟି ପାର କଲା କରୋନା ଟିକାକରଣ ପ୍ରଧାନମନ୍ତ୍ରୀ କହିଲେ ଦେଶକୁ ମିଳିଛି 100 କୋଟି ଭ୍ୟାକ୍ସିନ୍ର ସୁରକ୍ଷା କବଚ ଏପଟେ ଶିଶୁଙ୍କୁ ଟିକା ଦେବା ନେଇ କାଲିଠୁ ରାଜ୍ୟରେ ଆରମ୍ଭ ହେବ ପ୍ରସ୍ତୁତି